କରିବେ ସମସ୍ତେ, ଲାଇକ୍ ଗୋଟେ କରିବେ ସମସ୍ତେ, ସମସ୍ତେ ଲାଇକ୍ ଗୋଟାଏ କରନ୍ତୁ, ତାପରେ ଆମେ ଆରମ୍ଭ କରିବା ହେଲା। କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ସ୍କିଲ୍ ଦେଟ୍ କ୍ୟାନ୍ ବି ଟ୍ରାନ୍ସଫର୍ ଟୁ ଅଦର ଏମ୍ପ୍ଲୟର୍ସ ଆର୍ କଲ୍ଡ ଡେକ୍ସ। ମାନେ ଯେଉଁ ସ୍କିଲ୍ଟା ଅଲଗା ମାନେ ଏମ୍ପ୍ଲୟର୍ମାନଙ୍କୁ ଟ୍ରାନ୍ସଫର୍ କରାଯାଇପାରିବ, ସେଇ ସ୍କିଲ୍କୁ ଆମେ କେଉଁ ସ୍କିଲ୍ କୁହାଯାଇଥାଏ। ଜେନେରାଲ ସ୍କିଲ୍ କହୁଛୁ, ସ୍ପେସିଫିକ୍ ସ୍କିଲ୍ସ ଦେଇଛି, ତାପରେ ଆପଣଙ୍କ ନନ୍ ଇକୋନୋମିକ୍ ସ୍କିଲ୍ ଦେଇଛି, ଆଉ ଅଲ୍ ଅପ୍ସନ୍ ଆର୍ କରେକ୍ଟ ଦେଇଛି। କହିଲେ ସାର୍ ଆମେ କ'ଣ କରିବା? କହିଲେ ସାର୍ କ'ଣ ହେଇପାରିବ ଏଇଟା? ଯେଉଁ ସ୍କିଲ୍କୁ ଅଲଗା କାହାକୁ ଗୋଟେ ମାନେ ଆମେ ସେଣ୍ଡ କରିପାରିବା, ତାକୁ କୁହାଯାଇଥାଏ ଆପଣ ଜେନେରାଲ ସ୍କିଲ୍। ଓକେ, ଆମେ କହୁଛୁ ଜେନେରାଲ ସ୍କିଲ୍, GENERAL, ଜେନେରାଲ SKILLS, ସ୍କିଲ୍ସ। ଓକେ, ମୋ ରଖନ୍ତୁ। ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଣ୍ଡଷ୍ଟ୍ରିଜ୍ ଇଜ୍ ଦ ବିଗେଷ୍ଟ କନ୍ଜ୍ୟୁମର୍ ଅଫ୍ ୱାଟର୍ ଇନ୍ ଇଣ୍ଡିଆ। ନିମ୍ନଲିଖିତ ଶିଳ୍ପଗୁଡ଼ିକ ମଧ୍ୟରୁ କେଉଁଠି ହେଉଛି ଭାରତ ସବୁଠୁ ମାନେ ବଡ଼ ଉପଭୋକ୍ତା, ଯିଏକି ଆମର ବେଶୀ ପାଣି ଖର୍ଚ୍ଚ କରିଥାଏ? ଇଞ୍ଜିନିୟରିଂ, ତାପରେ ପେପର୍ ଆଣ୍ଡ ପଲ୍ପ ଦେଇଛି, ଟେକ୍ସଟାଇଲ୍ ଦେଇଛି, ଆଉ ଥର୍ମାଲ୍ ପାୱାର୍ ଦେଇଛି। ମୋତେ କୁହନ୍ତୁ ନିମନ୍ତ ମଧ୍ୟରୁ କିଏ ଯିଏକି ବେଶୀ ଆପଣଙ୍କର କ'ଣ ମାନେ ଜଳ ଖର୍ଚ୍ଚ କରୁଛି? ଇଞ୍ଜିନିୟରିଂ, ତାପରେ ଦେଇଛି ଆପଣଙ୍କର ପେପର୍ ଆଣ୍ଡ ପଲ୍ପ, ଟେକ୍ସଟାଇଲ୍ ଦେଇଛି, ଆଉ ଥର୍ମାଲ୍ ପାୱାର୍ ଦେଇଛି। ପ୍ରଥମେ ତ ଏଗ୍ରିକଲଚର୍ ରହିବ, କିନ୍ତୁ ଏଗ୍ରିକଲଚର୍ ଦେଇନାହିଁ, ଏଗ୍ରିକଲଚର୍ ନାହିଁ ମାନେ ଆମେ କ'ଣ କରିବା? ଏହାକୁ ଆମେ ଥର୍ମାଲ୍ ପାୱାର୍ କରିବା। ଓକେ, ଥର୍ମାଲ୍ ପାୱାର୍ରେ ବେଶୀ ପାଣି ଖର୍ଚ୍ଚ ହେଉଛି, କିନ୍ତୁ ଆପଣଙ୍କର ଏଗ୍ରିକଲଚର୍ରେ ବେଶୀ ପାଣି ଖର୍ଚ୍ଚ ହୋଇଥାଏ, କିନ୍ତୁ ଏଗ୍ରିକଲଚର୍ ଦେଇନାହିଁ ଏଠି ଅପସନ୍, ଆମେ କହୁଛୁ ଥର୍ମାଲ୍ ପାୱାର୍। କ୍ଲିୟର୍? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ନେକ୍ସଟ୍ କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ଆମେ କଭର୍ କରିବା, ସେଥିପାଇଁ ଟିକିଏ ଶୀଘ୍ର କରିବା, କାହିଁକିନା ବହୁତ ସାରା କ୍ୱେଶ୍ଚନ୍ ଅଛି ତ। ହ୍ୱିଚ୍ ଅଫ୍ ଦ ଫଲୋଇଂ ରିଜିଅନ୍ସ ରିସିଭ୍ ରେନ୍ଫଲ୍ ଥ୍ରୁ ଆଉଟ୍ ଦ ଇୟର୍, ମାନେ ନିମ୍ନଲିଖିତ ଅଞ୍ଚଳ ମଧ୍ୟରୁ କେଉଁଠାରେ ବର୍ଷା ସାରା ବୃଷ୍ଟିପାତ ହୋଇଥାଏ, ସବୁବେଳେ ବର୍ଷା ହୋଇଥାଏ ଏ ଜାଗାରେ? ତୁନ୍ଦ୍ରା, ମନସୁନ୍, ତାପରେ ଦେଇଛି ଆପଣଙ୍କର ମେଡ଼ିଟେରିଆନ୍, ଆଉ ଇକ୍ୱାଟୋରିଆଲ୍। ମୋତେ କେଉଁ ଜାଗାରେ କୁହନ୍ତୁ ଏମିତି ଗୋଟେ ଜାଗା କ'ଣ ଯେଉଁଠି ସବୁବେଳେ ବର୍ଷା ହୋଇଥାଏ? ସେଟା ହେଉଛି ଆପଣ ଇକ୍ୱାଟୋରିଆଲ୍ ଜୋନ୍ରେ, ଇକ୍ୱାଟୋରିଆଲ୍ ଜୋନ୍ରେ ପ୍ରାୟତଃ ସବୁବେଳେ ବର୍ଷା ହୋଇଥାଏ, ଆମେ କହୁଛୁ ଇକ୍ୱାଟୋରିଆଲ୍। ଏନ୍ସର୍ ଡି ଅପ୍ସନ୍ ହେଉଛି ରାଇଟ୍ ଆନ୍ସର୍, ଇକ୍ୱାଟୋରିଆଲ୍ ଆମେ କହିପାରିବା। କ୍ଲିୟର୍? ନେକ୍ସଟ୍ କ୍ୱେଶ୍ଚନ୍ ଦେଇଛି, କୋଲେରୁ ଲେକ୍ ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍ ଇଣ୍ଡିଆନ୍ ଷ୍ଟେଟ୍? ଏ ଯେଉଁ କୋଲେରୁ ଲେକ୍ ଅଛି, ଏଇଟା କେଉଁ ଜାଗାରେ ଅଛି? କୋଲେରୁ ଲେକ୍ କେଉଁ ଜାଗାରେ ଅଛି ଆପଣଙ୍କର କହିପାରିବା? କୋଲେରୁ ହ୍ରଦ କେଉଁ ଭାରତୀୟ ରାଜ୍ୟରେ ଅବସ୍ଥିତ? ଦେଇଛି କେରଳ, ଆନ୍ଧ୍ରପ୍ରଦେଶ, ତାପରେ ତାମିଲନାଡ଼ୁ, ଆଉ ଦେଇଛି ଓଡ଼ିଶା। ଆମେ ଜାଣିଛେ ଏଇଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ନା, ଆମେ କହୁଛୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ହିଁ ଅଛି ଆପଣଙ୍କର ଏଇ ଯେଉଁ କୋଲେରୁ ହ୍ରଦ, ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ଦେଇଛି ଡ୍ୟୁରିଂ ଦ ରିଜନ୍ ଅଫ୍ ହ୍ୱିଚ୍ ମୋଗଲ ରୁଲର୍ ୱାଜ୍ ଦ ଜିଜିଆ ରିଇମ୍ପୋଜ୍ ପିଲାମାନେ ମୋତେ କହିଲେ ସାର୍, ପିଲାମାନେ ଆମର କେଉଁ ମୋଗଲ ଶାସକଙ୍କ ଶାସନ କାଳରେ ଜିଜିଆ ଅନୁପସ୍ଥିତ ହୋଇଥିଲା? ଆକବର, ତାପରେ ଦେଇଛି ଆପଣଙ୍କର ଔରଙ୍ଗଜେବ, ତାପରେ ଜହାଙ୍ଗୀର, ଆଉ ହିମାୟୁନ। ମାନେ ଡ୍ୟୁରିଂ ଦ ରିଜନ୍ ଅଫ୍ ହ୍ୱିଚ୍ ମୋଗଲ ରୁଲର୍ ୱାଜ୍ ଦ ଜିଜିଆ ରିଇମ୍ପୋଜ୍, ଏଇଟା ହେଉଛି ଔରଙ୍ଗଜେବଙ୍କ ସମୟରେ ନା, ଔରଙ୍ଗଜେବ କଥା କହୁଛୁ, ଔରଙ୍ଗଜେବଙ୍କ ସମୟରେ ପୁଣି ଏଇଟା ପୁଣି ଜିଜିଆ କର ଯେଉଁଥିଲା ସେ ଆପଣଙ୍କର ପୁଣି ପୁନଃସ୍ଥାପିତ କରାଯାଇଥିଲା କହିପାରିବା ଆମେ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇୟର୍ ସି ଟ୍ରାଭେଲ୍ସ ଏଜ୍ ବିନ୍ ମେଡ୍ ମାଣ୍ଡାଟୋରୀ ଫର୍ ଇଣ୍ଡିଆନ୍ ସୋଲଜର୍? ଓକେ, ଠିକ୍ ଅଛି, ଏଇ ଯେଉଁ ସବୁ ଦିଆଯାଇଛି ନା ପିଲାମାନେ, ଓକେ, ଆଉ କେଉଁ ବର୍ଷ ଭାରତୀୟ ସୈନିକମାନଙ୍କ ପାଇଁ ସମୁଦ୍ର ଯାତ୍ରା ବାଧ୍ୟତାମୂଳକ କରାଯାଇଥିଲା? କେଉଁ ବର୍ଷ କ୍ୱେଶ୍ଚନ୍ ପଚାରିଛି, ଛଅ ନମ୍ବର କ୍ୱେଶ୍ଚନ୍। ଆପଣ ଜାଣିଛୁ ଏଇଟା ହେଉଛି 1856 AD। ଓକେ, 1856 AD କଥା କହୁଛୁ ଆମେ, ମାନେ ସୈନ୍ୟମାନଙ୍କ ପାଇଁ ସମୁଦ୍ର ଯାତ୍ରା ବାଧ୍ୟ କରାଯାଇଥିଲା। କ୍ଲିୟର୍? ସମସ୍ତେ ୟାଦ୍ କରିବେ। କ୍ୱେଶ୍ଚନ୍ ପଚାରିଛି ଆପଣ, ନେକ୍ସଟ୍ କ୍ୱେଶ୍ଚନ୍, ହ୍ୱାଟ୍ ଇଜ୍ କନ୍ସିଡିୟର୍ଡ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ୍ ପ୍ରିନ୍ସିପଲ୍ ଅଫ୍ ଜୈନିଜିମ୍? ମାନେ ଜୈନ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ନୀତି କ'ଣ ବିବେଚନା କରାଯାଇଥାଏ? କର୍ମ ହେଲା, ନନ୍ ଭାଓଲେନ୍ସ ହେଲା, ଡିସ୍ପେସନ୍ ହେଲା, ତାପରେ ଲୟାଲିଟି ହେଲା? ମୋତେ କହିଲେ ସାର୍ କ'ଣ ହେଇପାରିବ? ହ୍ୱାଟ୍ ଇଜ୍ କନ୍ସିଡିୟର୍ଡ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ୍ ପ୍ରିନ୍ସିପଲ୍ ଅଫ୍ ଜୈନିଜିମ୍? ଜୈନ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ନୀତି କ'ଣ ବିବେଚନା କରାଯାଇଥାଏ? ସେଇଟା ହେଉଛି ପିଲାମାନେ ନନ୍ ଭାଓଲେନ୍ସ, ମାନେ ଅହିଂସା କହିପାରିବା, କି ଅହିଂସା ଭାବନେ, ଅହିଂସା, ଅହିଂସା ଆମେ କହୁଛୁ, ଅହିଂସା ହେଉଛି ରାଇଟ୍ ଆନ୍ସର୍। କ୍ଲିୟର୍? ବହୁତ ବଢ଼ିଆ। ନେକ୍ସଟ୍ କ୍ୱେଶ୍ଚନ୍ ଦେଇଛି, ହ୍ୱିଚ୍ କ୍ରପ୍ ୱାଜ୍ ଫାଷ୍ଟ କଲ୍ଟିଭେଟେଡ୍ ଇନ୍ ଶ୍ରୀଲଙ୍କା ଅଣ୍ଡର ପ୍ଲାଣ୍ଟେସନ୍ ଏଗ୍ରିକଲଚର୍? ଶ୍ରୀଲଙ୍କାରେ ବୃକ୍ଷରୋପଣ କୃଷି ଅଧୀନରେ କେଉଁ ଫସଲ ପ୍ରଥମେ ଚାଷ କରାଯାଇଥିଲା? କଫି, ଟି, ରବର, କୋକୋନଟ୍? 10 ନମ୍ବର କ୍ୱେଶ୍ଚନ୍, ଆମେ କ'ଣ ଆନ୍ସର୍ କରିପାରିବା ଯେ ହ୍ୱିଚ୍ କ୍ରପ୍ ୱାଜ୍ ଫାଷ୍ଟ କଲ୍ଟିଭେଟେଡ୍ ଇନ୍ ଶ୍ରୀଲଙ୍କା ଅଣ୍ଡର ପ୍ଲାଣ୍ଟେସନ୍ ଏଗ୍ରିକଲଚର୍? ଶ୍ରୀଲଙ୍କାରେ ବୃକ୍ଷରୋପଣ କୃଷି ଅଧୀନରେ କେଉଁ ଫସଲ ପ୍ରଥମେ କରାଯାଇଥିଲା? ଆମେ କହୁଛୁ କଫି, ଟି, ରବର, କୋକୋନଟ୍, ଆମେ କହୁଛୁ ଆନ୍ସର୍ କ'ଣ ହେବ? ଆମେ କହୁଛୁ କଫିଟା, କଫିଟା ପ୍ରଥମେ କରାଯାଇଥିଲା କହିପାରିବା, COFFEE, କଫି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ହେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଏଲିମେଣ୍ଟ ଇଜ୍ ନଟ୍ ଏ ମେଟାଲ୍? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣ ଧାତୁ ନୁହେଁ?
एल्युमिनियम ଦେଇଛି, ତାପରେ ପିଲାମାନେ ପଟାସିୟମ ଦେଇଛି, ଫସ୍ଫରସ ଦେଇଛି ଆଉ କାଲସିୟମ ଦେଇଛି। କେଉଁଟା ଆପଣଙ୍କର ମେନଲି ମାନେ ଧାତୁ ହେବ ହେବ ନାହିଁ, ମୋତେ କହିଲେ ସାର୍ କ'ଣ ପିଲାମାନେ ହେବ? ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରିବେ, ୟାର ପି ଡି ଏଫ୍ ମଧ୍ୟ ଆପଣଙ୍କୁ ମିଳିଯିବ ଓଡ଼ିଆ ଜିକେ ଡଟ୍ ଇନ୍ରେ। ଓଡ଼ିଆ ଜିକେ ଡଟ୍ ଇନ୍ରେ କ୍ଲାସ୍ ହେଲା ପରେ ପି ଡି ଏଫ୍ ମୁଁ ଦେଇଦେବି, ଆପଣ ସେଠି ଡାଉନଲୋଡ଼୍ କରିନେ ପି ଡି ଏଫ୍ଟା। ଓକେ, ପ୍ରାକ୍ଟିସ୍ ଡାଉନଲୋଡ଼୍ କରିକି ପୁଣି ପ୍ରାକ୍ଟିସ୍ କରିଦେବେ। ଆଉ ମୁଁ ରଖନ୍ତୁ, କ୍ୱେଶ୍ଚନ୍ ଦେଇଛି ଚାର୍ଜ ଅନ୍ ପ୍ରୋଟନ୍ ଇଜ୍ ଇକ୍ୱାଲ୍ ଟୁ ଦ ଚାର୍ଜ ଅନ୍ ଡେସ୍କ। ପୁରା ମାନେ ପ୍ରୋଟନ୍ ଉପରେ ଚାର୍ଜ ଡେସ୍କର ଚାର୍ଜ ସହିତ ସମାନ ହୋଇଥାଏ। ଇଲେକ୍ଟ୍ରନ୍, ତା'ପରେ ପଜିଷ୍ଟ୍ରନ୍, ନ୍ୟୁଟ୍ରନ୍ ଆଉ ଆଲଫା ପାର୍ଟିକିଲ୍ ଦେଇଛି। 12 ନମ୍ବର କ୍ୱେଶ୍ଚନ୍ ଆମେ କରିବା କ'ଣ, ଯେ କ୍ୱେଶ୍ଚନ୍ ପଚାରିଛି ଯେ ଆପଣଙ୍କର ଚାର୍ଜ ଅନ୍ ପ୍ରୋଟନ୍ ଇଜ୍ ଇକ୍ୱାଲ୍ ଟୁ ଦ ଚାର୍ଜ ଅନ୍ ପଜିଷ୍ଟ୍ରନ୍। ଆମେ ପଜିଷ୍ଟ୍ରନ୍ କହିପାରିବା, ଆନ୍ସର୍ ପଜିଷ୍ଟ୍ରନ୍ ହେବ, ହେଲା। ପଜିଷ୍ଟ୍ରନ୍ ହେଉଛି ରାଇଟ୍ ଆନ୍ସର୍, ଚାର୍ଜ ଅନ୍ ପ୍ରୋଟନ୍ ଇଜ୍ ଇକ୍ୱାଲ୍ ଟୁ ଦ ଚାର୍ଜ ଅନ୍ ପଜିଷ୍ଟ୍ରନ୍। ଠିକ୍ ଅଛି। ଇନ୍ ଇଣ୍ଡିଆ, ଭାରତରେ ଦ ଓଥ୍ ଅଫ୍ ସେକ୍ରେସି ଟୁ ୟୁନିଅନ୍ ମିନିଷ୍ଟର୍ସ ଇଜ୍ ଆଡମିନିଷ୍ଟ୍ରେଟେଡ୍ ବାଇ ହୁମ୍। ଭାରତରେ କେନ୍ଦ୍ରମନ୍ତ୍ରୀଙ୍କ ଗୁପ୍ତ ରହସ୍ୟ କାହା ଦ୍ୱାରା ପରିଚାଳିତ ହୋଇଥାଏ? କହିଲେ ସାର୍ କ'ଣ ପିଲାମାନେ ହେଇପାରିବ? ଇନ୍ ଇଣ୍ଡିଆ ଦ ଓଥ୍ ଅଫ୍ ଏ ସିକ୍ରେସି ଟୁ ୟୁନିଅନ୍ ମିନିଷ୍ଟର୍ ଇଜ୍ ଆଡମିନିଷ୍ଟ୍ରେଟେଡ୍ ବାଇ ହୁମ୍। ଆମେ ଏଇଟା କହିପାରିବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କହିପାରିବା ଆମେ। ସି ଅପ୍ସନ୍ ହେଉଛି ରାଇଟ୍ ଆନ୍ସର୍, ମୁଁ ରଖନ୍ତୁ। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆଫ୍ଟର ହାଉ ମଚ୍ ଟାଇମ୍ ଦ ଲୋଜ୍ ମେଡ୍ ବାଇ ପାର୍ଲାମେଣ୍ଟ ଅନ୍ ଦ ସ୍ଟେଟ୍ ସବଜେକ୍ଟ ଡ୍ୟୁରିଂ ଏ ନ୍ୟାସନାଲ୍ ଏମର୍ଜେନ୍ସି ବିକମ୍ ଇନ୍ ଅପରେଟିଭ୍ ଆଣ୍ଡ କିସ୍ ଟୁ ଅପରେଟ୍। ଦେଖ ପିଲା, ଜାତୀୟ ଜରୁରୀକାଳୀନ ସମୟରେ ରାଜ୍ୟ ବିଷୟ ଉପରେ ସଂସଦ ଦ୍ୱାରା ପ୍ରସ୍ତୁତ ଆଇନଗୁଡ଼ିକ କେତେ ସମୟରେ କାର୍ଯ୍ୟକ୍ଷମ ହୋଇନଥାଏ? କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ଯେ ଆଫ୍ଟର ହାଉ ମଚ୍ ଟାଇମ୍ ଦ ଲୋଜ୍ ମେଡ୍ ବାଇ ପାର୍ଲାମେଣ୍ଟ ଅନ୍ ଦ ଷ୍ଟେଟ୍ ସବଜେକ୍ଟ ଡ୍ୟୁରିଂ ଏ ନ୍ୟାସନାଲ୍ ଏମର୍ଜେନ୍ସି ବିକମ୍ ଇନ୍ ଅପରେଟିଭ୍ ଆଣ୍ଡ କିସ୍ ଟୁ ଅପରେଟ୍। 3 ମନ୍ଥ, 6 ମନ୍ଥ, ତା'ପରେ 9 ମନ୍ଥ ଆଉ 12 ମନ୍ଥ ଦେଇଛି। ୟାକୁ ସମସ୍ତେ ୟାଦ କରିବେ, ଏଇଟା ହେଉଛି ପିଲାମାନେ ପାଖାପାଖି 6 ମନ୍ଥ, ହେଲା। 6 ମନ୍ଥ କାମ କରିପାରିବ ନାହିଁ, ଆମେ କହିବା 6 ମନ୍ଥ ହେଇ, 6 ମନ୍ଥ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଡ୍ୟୁରିଂ ଦ ଫ୍ରି ଫଲ୍ ଅଫ୍ ଦ ଅବଜେକ୍ଟ ଦ ଡିକ୍ରିଜ୍ ଇନ୍ ପଟେନ୍ସିଆଲ୍ ଏନର୍ଜି ଏଟ୍ ଏନି ପଏଣ୍ଟ ଅଫ୍ ଇଟ୍ସ ପାଥ୍ ଏପିୟର୍ସ ଏଚ୍ ଇକ୍ୱାଲ୍ ଆମାଉଣ୍ଟ ଅଫ୍ ଇନକ୍ରିଜ୍ ଇନ୍ ଡେକ୍ସ। ଛାଡ଼ନ୍ତୁ କ୍ୱେଶ୍ଚନ୍, ଛାଡ଼ନ୍ତୁ, ଗୋଟେ ଲମ୍ବା କ୍ୱେଶ୍ଚନ୍ ଦେଇଛି। ୱାଟର ହୁଇଚ୍ ଇଜ୍ ସୁଇଟେବୁଲ୍ ଫର୍ ଡ୍ରିଙ୍କିଂ ଇଜ୍ କଲ୍ଡ ଡେକ୍ସ ୱାଟର, ଯେଉଁଟା ପିଲାମାନେ ପାଣି ପିଇବା ପାଇଁ ଉପଯୁକ୍ତ, ଯେଉଁକୁ ଆମେ କ'ଣ କହିପାରିବା, ହାଇଜେନିକ୍, ତା'ପରେ ସ୍ପାର୍କଲିଂ, ପୋର୍ଟେବୁଲ୍ ଆଉ ସାନିଟାରୀ। 23 ନମ୍ବର କ୍ୱେଶ୍ଚନ୍ ଆମେ କରିବା କ'ଣ, ମୋତେ କହିଲେ କି ଜାଣିଛି, ଯେଉଁ ପାଣିଟା ପିଇବା ପାଇଁ ଯୋଗ୍ୟ ତାକୁ ଆମେ କ'ଣ କୁହାଯାଇପାରେ, ତାକୁ କହିଲେ ପୋର୍ଟେବୁଲ୍ ପାଣି, ପୋର୍ଟେବୁଲ୍ କୁହାଯାଇଥାଏ, ପୋର୍ଟେବୁଲ୍, ଯେଉଁଟା ପିଲାମାନେ ଆପଣ ପିଇବା ପାଇଁ ଯୋଗ୍ୟ। ଓକେ, ପିଇବା ପାଇଁ ଯୋଗ୍ୟ ପାଣିକୁ କୁହାଯାଇଥାଏ, ଏଇଟା ପୋର୍ଟେବୁଲ୍ କୁହାଯାଇଥାଏ, ମନେ ରଖନ୍ତୁ। ହାଇଜେନିକ୍ ଖାଦ୍ୟ ଆମେ କହିପାରିବା। ୱେବ୍ ଆପ୍ଲିକେସନ୍ସ ଆର୍ ଡିଜାଇନ୍ ଟୁ ଇମ୍ପ୍ରୁଭ୍ ଡେସ୍କ ଟୁ ଡିସ୍ପ୍ଲେ ଟେକ୍ସଟ୍, ଇମେଜ୍ ଏଟ୍ସେଟ୍ରା। ପିଲାମାନେ ମୋତେ କହିଲେ ସାର୍ କ'ଣ ହେଇପାରିବ, ଯେ ୱେବ୍ ଆପ୍ଲିକେସନ୍ସ ଆର୍ ଡିଜାଇନ୍ ଟୁ ଇମ୍ପ୍ରୁଭ୍ ଡେସ୍କ ଟୁ ଡିସ୍ପ୍ଲେ ଟେକ୍ସଟ୍, ଇମେଜ୍ ଏଟ୍ସେଟ୍ରା। ଏଚ୍ଟିଏମ୍ଏଲ୍ ମାନେ କ'ଣ ହେବ ଏଇଟା, ଏହାକୁ ପିଲାମାନେ ଏଚ୍ଟିଏମ୍ଏଲ୍ କୁହାଯାଏ, ଯେଉଁଟାକି ଆପଣଙ୍କର ମେନ୍ଲି କ'ଣ କରିଥାଏ, ଆପଣଙ୍କର ଟେକ୍ସଟ୍ ବି ସୋ କରିପାରିବ ଆଉ ଇମେଜ୍ ବି ସୋ କରିପାରିବ, ମନେ ରଖନ୍ତୁ। ଟେକ୍ସଟ୍ ବି ସୋ କରିପାରିବ, ଇମେଜ୍ ବି ସୋ କରିପାରିବ, ଆଉ ଏଚ୍ଟିଏମ୍ଏଲ୍ ଫୁଲ୍ ଫର୍ମ ହେଉଛି ହାଇପର୍ ଟେକ୍ସଟ୍, ହାଇପର୍ ଟେକ୍ସଟ୍ ମାର୍କ ଅଫ୍ ଲାଙ୍ଗୁଏଜ୍, ମାର୍କ ଅଫ୍ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍, ଠିକ୍ ଅଛି, ମାର୍କ ଅଫ୍ ଲାଙ୍ଗୁଏଜ୍ ଆମେ କହିପାରିବା ଏଚ୍ଟିଏମ୍ଏଲ୍। କ୍ୱେଶ୍ଚନ୍ ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପିଓର ମୋନୋପଲି, ମାନେ ପିଲାମାନେ ଶୁଦ୍ଧ ଏକ ଚାରିଟିର ଗୁଣ କ'ଣ ମୋତେ କହିଲେ, ପିଓର ମୋନୋପଲି ଯାହାକୁ କୁହାଯାଉଛି। 26 ନମ୍ବର କ୍ୱେଶ୍ଚନ୍, ମାନେ ୱାନ୍ ସେଲର୍ ଅଫ୍ ଦ ପ୍ରଡ଼କ୍ଟ, ମାନେ ଗୋଟେ ଦେଖନ୍ତୁ ଆପଣଙ୍କର ଦେଖିଥିବେ, ଯେଉଁ ଜାଗାରେ ଗୋଟେ ମାନେ ପ୍ରଡ଼କ୍ଟର ଗୋଟେ ମାତ୍ର ସେଲର୍ ଥିବ, ମାନେ ଗୋଟେ ସେଲର୍ ମାନେ କ'ଣ, ଯେ ମୋବାଇଲ୍ ବିକ୍ରି ହେଉଛି, ଓକେ, ସେ ମୋବାଇଲ୍ ଖାଲି ଜଣେ ଖାଲି ବିକ୍ରି କରୁଥିବ, ତାକୁ ଆମେ କହୁଛୁ ପିଓର ମୋନୋପଲି, ପିଓର ମୋନୋପଲି, ପିଓର ମୋନୋପଲି ଆମେ କହିପାରିବା। ମାନେ ଗୋଟେ ମାନେ ଆପଣଙ୍କର ଗୋଟେ ପ୍ରଡ଼କ୍ଟର ଗୋଟେ ମାତ୍ର ସେଲର୍ ଥିବ, ତାକୁ ଆମେ କହୁଛୁ ପିଓର ମୋନୋପଲି। ଦେଇଛି, ହ୍ୱେନ୍ ୱାଜ୍ ଦ ଫାର୍ଷ୍ଟ ଇପିଜେଡ଼, ପିଲାମାନେ ଆମର କହୁଛ କ'ଣ, ଏଇଟା ପିଲାମାନେ ଇପିଜେଡ଼ ସେଟ୍ଅପ୍ ଇନ୍ କାଣ୍ଡାଲା, ମାନେ କାନ୍ଦାରେ ପ୍ରଥମ ଇପିଜେଡ଼ କେବେ ସ୍ଥାପିତ କରାଯାଇଥିଲା କହିପାରିବେ? ମୋତେ କହିଲେ ପିଲାମାନେ ଇପିଜେଡ଼ ଫୁଲ୍ ଫର୍ମ କ'ଣ ହେଇପାରିବ, ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଇପିଜେଡ଼, ସମସ୍ତେ ମୋତେ କୁହନ୍ତୁ। ଏଇଟା ପିଲାମାନେ ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍, ଯେଉଁଟାକି ଆପଣଙ୍କର ମେନ୍ଲି ଆମେ ବାହାରକୁ ଯେଉଁ ଆମଦାନୀ ମାନେ ଯେଉଁ ରପ୍ତାନୀ କରୁଛୁ ସେଇଟା ହେଉଛି କେମିତି ଶୀଘ୍ର ହୋଇପାରିବ, ସେଥିପାଇଁ ଇପିଜେଡ଼ କରାଯାଇଥିଲା, ଇପିଜେଡ଼, ଓକେ, ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍, ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍, ଠିକ୍ ଅଛି, ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍ ଆମେ କହିପାରିବା, ସମସ୍ତେ ଏହାକୁ ୟାଦ କରିବେ। ତାପରେ ଦେଇଛି ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ସଲ୍ଟ ୱାଟର ଲେକ୍, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଲୁଣିଆ ହ୍ରଦ ଜଳ ନୁହେଁ, କାସ୍ପିଆନ୍ ସି, ଲେକ୍ ବୈକାଲ, ଗ୍ରେଟ୍ ସଲ୍ଟ ଲେକ୍ ଆଉ ଲେକ୍ ଭେନ୍। ମୋତେ କହିଲେ ପିଲାମାନେ ଏନ୍ସର୍ କ'ଣ ହେଇପାରିବ,
କେଉଁଟା ଆପଣଙ୍କର ମେନଲି ସଲ୍ଟ ୱାଟର ଲେକ୍ ନୁହଁ, ସମସ୍ତେ କୁହନ୍ତୁ। ଏଇଟା ହେଉଛି ଆପଣଙ୍କ ସାର୍ କ'ଣ ହେବ, ଆମେ କହୁଛୁ ଲେକ୍ ବୈକାଲ, ଯେଉଁଟାକି ଆପଣ ରୁଷିଆରେ ଅଛି, ଲେକ୍ ବୈକାଲ ଅଛି ରୁଷିଆରେ। ଏଇଟା ଆପଣ ଗୋଟେ ମଧୁର ପିଲାମାନେ କହିପାରିବା, ଠିକ୍ ଅଛି, ମନେ ରଖନ୍ତୁ। ଏପରେ ଆମେ ଗୋଟେ ଆପଣ ଡିପେଷ୍ଟ ଫ୍ରେଶ୍ ୱାଟର ଲେକ୍ ମଧ୍ୟ କୁହାଯାଇପାରିବ। ଏଇଟା ହେଉଛି ଆପଣଙ୍କ ମେନଲି କେଉଁଠି, ଏଇ ଯେଉଁ ରୁଷିଆରେ ଅଛି, ରୁଷିଆରେ ହେଲା, ରୁଷିଆରେ ଅଛି। ଏଇଟା ସମସ୍ତେ ଏହାକୁ ୟାଦ କରିବେ, ଲେକ୍ ବୈକାଲ। କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର, ହ୍ୱିଚ୍ ଲେକ୍ ଇଜ୍ ଲୋକେଟେଡ୍ ବିଟୁଇନ୍ ଦ ହାଇଦ୍ରାବାଦ ଆଣ୍ଡ ସିକନ୍ଦରାବାଦ, ହାଇଦ୍ରାବାଦ ଏବଂ ସିକନ୍ଦରାବାଦ ମଧ୍ୟରେ କେଉଁ ହ୍ରଦ ଅବସ୍ଥିତ? ରାଣା ପ୍ରତାପ ସାଗର, ଗାନ୍ଧୀ ସାଗର, ଜବାହର ସାଗର ଆଉ ହୁସେନ ସାଗର। ଅଣତିରିଶମ କ୍ୱେଶ୍ଚନ୍ କହିଲେ ମଧ୍ୟ ସାର୍ କ'ଣ ହେବ, ଅଣତିରିଶମ କ୍ୱେଶ୍ଚନ୍ ଆମେ କହିପାରିବା ଏଇଟା ହୁସେନ ସାଗର ନା, ଆମେ କହୁଛୁ ହୁସେନ ସାଗର, ମନେ ରଖନ୍ତୁ। ହ୍ୱିଚ୍ ଲେକ୍ ଇଜ୍ ଲୋକେଟେଡ୍ ବିଟୁଇନ୍ ଦ ହାଇଦ୍ରାବାଦ ଆଣ୍ଡ ସିକନ୍ଦରାବାଦ, ଆମେ କହୁଛୁ ହୁସେନ ସାଗର, HUSSAI ହୁସେନ ସାଗର, ଆମେ କହିବୁ ହୁସେନ ସାଗର କହିପାରିବା, ବୁଝିହେଲା। କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର, ହୁ ୱାଜ୍ ଦ ଫାଉଣ୍ଡର ଅଫ୍ ଦ ମୋଗଲ ଏମ୍ପିୟର, ମାନେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କିଏ କରିଥିଲେ? ଆକବର, ହୁମାୟୁନ, ବାବର ଆଉ ଆଲ୍ଲାଉଦ୍ଦିନ ଖିଲିଜି। ଆମେ ଜାଣିଛେ ଯେ ପିଲାମାନେ ଯେ ମୋଗଲ ଏମ୍ପିୟର ଯେ ଥିଲା, ମୋଗଲ ଏମ୍ପିୟର ଆରମ୍ଭ କିଏ କରିଥିଲେ? ସେ କରିଥିଲେ ଆପଣଙ୍କର ପାନିପତ ଯୁଦ୍ଧ ଲଢ଼ିକି, ପ୍ରଥମ ପାନିପତ ଯୁଦ୍ଧ ଲଢ଼ିକି ଇବ୍ରାହିମ ଲୋଧିକୁ ପିଲାମାନେ ହରେଇକି ନା, ସେ ହେଉଛନ୍ତି ଆପଣଙ୍କର ବାବର, ବାବର 1526। ଓକେ, ଏଇ ଯେଉଁ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ତାପରେ ଦେଇଛି ଆପଣଙ୍କର ଯେ ହୁ ଅଫ୍ ଦ ଫଲୋଇଙ୍ଗ ଭେସ୍ ରାୟ ଇଜ୍ ରିଲେଟେଡ୍ ଟୁ ଦ ବୁର୍ମା ୱାର, ପିଲାମାନେ ଯେଉଁ ମୋତେ କୁହନ୍ତୁ ବୁର୍ମା ୱାର ଯେଉଁ ହୋଇଥିଲା, ବୁର୍ମା ୱାର ଯେଉଁ ହୋଇଥିଲା ପିଲାମାନେ, ସେ ସହିତ ମାନେ ଆପଣ କେଉଁ ଭାଷାରେ ଜଡ଼ିତ ଥିଲେ? ବୁର୍ମା ୱାର ଯେଉଁ କହୁଛୁ ଆମେ, ଡେଲାଉସି। ତାପରେ ଦେଇଛି ମାନେ ଦେଇଛି ଆପଣଙ୍କର ଡୋଫେରିନ୍ ଦେଇଛି, ଡେଲାଉସି ଆଣ୍ଡ ଡୋଫେରିନ୍ ବୋଥ ଦେଇଛି, ଆଉ ନୋ ଅପସନ୍ ଇଜ୍ କରେକ୍ଟ ପିଲାମାନେ ଆମେ କହିପାରିବା। ଏନ୍ସାର୍ କ'ଣ ହେବ, 31 କ୍ୱେଶ୍ଚନ୍, ଏଇଟା ପିଲା ଆନ୍ସର୍ ହେଉଛି ଆପଣ ଡେଲାଉସି ବି ଥିଲେ କହିପାରିବା, ଆଉ ଆପଣ ଥିଲେ ଆପଣଙ୍କର ମେନଲି ଡୋଫେରିନ୍ ବି ଥିଲେ କହିପାରିବା, ଡେଲାଉସି ଆଉ ପିଲାମାନେ ଆପଣଙ୍କର ଡୋଫେରିନ୍, ସମସ୍ତେ ଆକୁ ୟାଦ କରିବେ, ଠିକ୍ ଅଛି, ବହୁତ ବଢ଼ିଆ। ଡୋଫେରିନ୍ ବି ଆଉ ଡେଲାଉସି ବି ଥିଲେ କହିପାରିବା ଆମେ। ତ କ୍ୱେଶ୍ଚନ୍ ଦେଇଛି, ହ୍ୱାଟ୍ ଇଜ୍ ଦ ନ୍ୟାସନାଲ୍ ଟ୍ରି ଅଫ୍ ଭୁଟାନ, ଭୁଟାନର ନ୍ୟାସନାଲ୍ ଟ୍ରି କ'ଣ ହୋଇପାରିବ, ଭୁଟାନର ଜାତୀୟ ବୃକ୍ଷ କ'ଣ? ସିସିଆମ ଦେଇଛି, ସାଇପ୍ରେସ୍ ଦେଇଛି, ଇବୋନି ଦେଇଛି ଆଉ ପାଇନ୍ ଦେଇଛି। ତେତି ସମୟ ସମସ୍ତେ କହିଲେ ସାର୍ କ'ଣ ହୋଇପାରିବ, ତାକୁ ସାଇପ୍ରେସ୍ କୁହାଯାଉଛି, ଭୁଟାନର ମାନେ ନ୍ୟାସନାଲ୍ ଟ୍ରି ହେଉଛି ସାଇପ୍ରେସ୍, ହେଲା ସାଇପ୍ରେସ୍। ଭାରତର କ'ଣ ହେବ ପିଲାମାନେ, ଭାରତର କ'ଣ ହୋଇପାରିବ ମୋତେ ସମସ୍ତେ କୁହନ୍ତୁ, ଭାରତର କ'ଣ ହୋଇପାରିବ ପିଲାମାନେ? ହଁ, ସମସ୍ତେ ଲାଇକ୍ଟି କରିଦିଅନ୍ତୁ, ସମସ୍ତେ ଲାଇକ୍ କରିଦିଅନ୍ତୁ, ଭଲ ସୁବିଧା ହେବ, ଲାଇକ୍ଟି କରିଦିଅନ୍ତୁ। ଓକେ, ଠିକ୍ ଅଛି, ଏଇଟା ପିଲାମାନେ ଆପଣଙ୍କ ପିଲା ଫିଗ୍ ଟ୍ରି କହିଥିଲେ, ଫିଗ୍ ଟ୍ରି କହିଥିଲେ, ଇଣ୍ଡିଆ ଫିଗ୍ ଟ୍ରି, ହେଲା ଫିଗ୍ ଟ୍ରି, ଇଣ୍ଡିଆନ୍ ଫିଗ୍ ଟ୍ରି। ଏଇଟା ହେଉଛି ଆପଣଙ୍କର ମେନଲି ଜାତୀୟ ବୃକ୍ଷ ବୋଲି କୁହାଯାଇଥାଏ। ଦ ଭଲୁଣ୍ଟାରୀ ମସଲ୍ସ ଆର୍ ଅଲସୋ କଲ୍ ଡେକ୍ସ ମସଲ, ମାନେ ସେଚ୍ଛାକୃତ ମାଂସପେଶୀକୁ ଆଉ କ'ଣ କୁହାଯାଇପାରିବ? 35 କ୍ୱେଶ୍ଚନ୍, ୟାକୁ ଆମେ ଆଉ କ'ଣ କୁହାଯାଇପାରିବ, ୟାକୁ ଆମେ କୁହାଯାଇପାରିବ ତାକୁ ସ୍ମୁଥ୍ କଲ୍ କୁହାଯିବ ନାହିଁ, କାର୍ଡିଆକ୍, ଅନ୍ଷ୍ଟ୍ରିଏଟେଡ଼୍, ଆଉ ଏକ ଷ୍ଟ୍ରିଏଟେଡ଼୍ ମସଲ ମଧ୍ୟ କୁହାଯାଇଥାଏ, ୟାକୁ କହିପାରିବା ଆମେ, ଷ୍ଟ୍ରିଏଟେଡ଼୍ ମସଲ ମଧ୍ୟ କୁହାଯାଇଥାଏ, ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଡେକ୍ସ ଇଜ୍ ଡିଫାଇନ୍ ଏଜ୍ ଦ ରେଟ୍ ଅଫ୍ ଟ୍ରାନ୍ସଫର୍ ଅଫ୍ ଏନର୍ଜି, ପିଲାମାନେ ଏନର୍ଜି ହେବ ନା ଆପଣ ପାୱାର ହେବ ନା ଫୋର୍ସ ହେବ ନା ମୋମେଣ୍ଟମ୍ ହେବ, ୟାକୁ ଆମେ କହୁଛୁ କ'ଣ, ପାୱାର ପିଲାମାନେ ନା, ପାୱାର ଇଜ୍ ଡିଫାଇନ୍ ଏଜ୍ ଦ ରେଟ୍ ଅଫ୍ ଟ୍ରାନ୍ସଫର୍ ଅଫ୍ ଏନର୍ଜି, ଯେତେ ପାୱାର ପିଲାମାନେ ଯେତେ ଆପଣ ପାୱାର ଦେବେ ସେତିକି ଏନର୍ଜି ପିଲାମାନେ ଆପଣଙ୍କ ମେନଲି ରେଟ୍ ଅଫ୍ ଟ୍ରାନ୍ସଫର୍ ରହିବ, ଏଇଟା ଆମେ କହୁଛୁ ପାୱାର, POWER। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ଲୋରିନେସନ୍ କ୍ୟାନ୍ ବି ଡନ୍ ବାଇ ଏଡିଂ ଟୁ ଡେକ୍ସ ଟୁ ଦ ୱାଟର, ପାଣିରେ ପିଲାମାନେ କ'ଣ ଯୋଗ କରି ମାନେ କ'ଣ ମିଶାଇକି ଏପଟେ କ୍ଲୋରିନେସନ୍ କରାଯାଇପାରିବ? ବ୍ଲିଚିଂ ପାଉଡ଼ର, ତାପରେ ସାଲ୍ଟ କ୍ଲେମ୍, ବେକିଂ ସୋଡ଼ା ଆଉ ୱାସିଂ ସୋଡ଼ା, ଆଉ ମେନଲି ଆପଣଙ୍କର ମେନଲି ବ୍ଲିଚିଂ ପାଉଡ଼ର ନା, ବ୍ଲିଚିଂ ପାଉଡ଼ର, ବ୍ଲିଚିଂ ପାଉଡ଼ର ମିଶାଯାଇଥାଏ, ବ୍ଲିଚିଂ ପାଉଡ଼ର ମିଶାଯାଇପାରିବ କେଉଁଥିରେ, ଏଇ ପାଣିରେ, ୱାଟରରେ, ଆଉ ତାକୁ କ୍ଲୋରିନେସନ୍ କରିବ, କ୍ଲୋରିନେସନ୍ କରାପଡ଼ିବ, କ୍ଲୋରୋ ନାଇଁ ସେସନ୍ କରା ମାନେ ମାନେ କରାଯାଇଥାଏ, ଆକୁ ଆମେ କହୁଛୁ ବ୍ଲିଚିଂ ପାଉଡ଼ର, ଏ ଅପସନ୍ ଅଛି, ଏ ଅପସନ୍ ଅଛି, ରାଇଟ୍ ଆନ୍ସର୍ ମୋତେ ଆକୁ ୟାଦ କରିବେ। କ୍ୱେଶ୍ଚନ୍ ଦେଇଛି, ଦ ପର୍ପୋଜ୍ ଅଫ୍ ଲ୍ୟାଣ୍ଡ ରିଫର୍ମ ୱାଜ୍ ଟୁ ଏଚିଭ୍, ହେଲେ ଜମି ସଂସ୍କାର ଉଦ୍ଦେଶ୍ୟ କ'ଣ ଥିଲା ମୋତେ କହିଲେ ଆପଣ, ଇନକ୍ରିଜ୍ ପ୍ରଡକ୍ସନ୍, ଇନକ୍ରିଜ୍ ଦ ପର୍ଚେସିଂ ପାୱାର ଅଫ୍ ଦ ରୁରାଲ୍ ପପୁଲେସନ୍, ଏନ୍ସର୍ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ ୱିଥ୍ ଦ ଇକୋନୋମିକ୍ ଗ୍ରୋଥ, ଆଉ ଦେଇଛି ଅଲ୍ ଅପସନ୍ ଆର୍ କରେକ୍ଟ, କହିଲେ ଆନ୍ସର୍ କ'ଣ ହେଇପାରିବ ଏଇଟା? ଦେଖ ପିଲାମାନେ, ଏଇ ଯେଉଁ ଲ୍ୟାଣ୍ଡ ରିଫର୍ମର ତା'ର ମେନ୍ ଏଚିଭ୍ ଥିଲା କ'ଣ, ଯେ ଏଇଟା ଆପଣ ପ୍ରଡକ୍ସନ୍ ଇନକ୍ରିଜ୍ କରାଯାଇପାରିବ, ତା'ପରେ ଆପଣଙ୍କର ନା ଇନକ୍ରିଜ୍ ଦ ପର୍ଚେସିଂ ପାୱାର ଅଫ୍ ଦ ରୁରାଲ୍ ପପୁଲେସନ୍, ମାନେ ଆପଣଙ୍କର ଯେଉଁ ମାନେ ରୁରାଲ୍ ହେଉଛନ୍ତି ତାଙ୍କ ପିଲାମାନେ କ'ଣ ହେବ, ଯଦି ଅଧିକ ଇନକମ୍ ହେବ ମାନେ ଯଦି ଆପଣଙ୍କର ମାନେ ଯଦି ଅଧିକ ଲ୍ୟାଣ୍ଡ ରିଫର୍ମ କରାଯିବ କ'ଣ ହେବ, ସେମାନେ ବି ଚାଷ କରିପାରିବେ,
ଆଉ ଆପଣଙ୍କର ଇକୋନୋମିକ୍ ଗ୍ରୋଥ୍ ମଧ୍ୟ ହୋଇପାରିବ। ସେ ଆନ୍ସର୍ ହେଉଛି ଅଲ୍ ଅପ୍ସନ୍ ଆର୍ କରେକ୍ଟ, ଅଲ୍ ଅପ୍ସନ୍ ଆମେ କରେକ୍ଟ କହିପାରିବା। ଦେଖି ହ୍ୱାଟ୍ ଇଜ୍ କଲ୍ଡ ଦ ରେସିଡ଼ୁଆଲ୍ ଏରୋଡାଇନ୍ ମାଉଣ୍ଟ ମାଉଣ୍ଟସ୍ ପିରିଓଡିକାଲି ଲୋକେଟେଡ୍ ଇନ୍ କ୍ରାଷ୍ଟ ପ୍ଲେନ୍ସ। ଠିକ୍ ଅଛି, ମୋତେ ପିଲାମାନେ ଆନ୍ସର୍ କ'ଣ କହିଲେ କହିଲେ ଯେ ହ୍ୱାଟ୍ ଇଜ୍ କଲ୍ଡ ଦ ରେସିଡ଼ୁଆଲ୍ ଏରୋଡେଡ୍ ମାଉଣ୍ଟସ୍ ସ୍ପିରିଓଡିକାଲି ଲୋକେଟେଡ୍ ଇନ୍ କ୍ରାଷ୍ଟ ପ୍ଲେନ୍ସ। ଏହାକୁ ମାନଡଣ କୁହାଯାଇଥାଏ ନା ପେଡ଼ି ପ୍ଲାନ୍ କୁହାଯାଇଥାଏ ନା ପିଲାମାନେ ଫର୍ମ କୁହାଯାଇଥାଏ ନା ଆପଣଙ୍କର କ'ଣ ଅପ୍ସନ୍ କରିଦେଇଛି। ତିନି ନମ୍ବର କୋଶ୍ଚିନ୍ କ'ଣ କୁହାଯାଇପାରେ, କୋଶ୍ଚିନ୍ ପଚାରିଛି ଆପଣଙ୍କୁ। ଏହା ପିଲାମାନେ ହୋମ୍ କହିଥାଏ, ଏଚ୍ ୟୁ ଏମ୍ ହୋମ୍ କୁହାଯାଇଥାଏ, ହୋମ୍ ଏଚ୍ ୟୁ ଏମ୍ ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଇଛି, ହ୍ୱିଚ୍ ଆର୍ ଦ ଫଲୋଇଂ ରିଭର୍ସ ଅଫ୍ ପେନିନସୁଲାର ଇଣ୍ଡିଆ ଇଜ୍ ଡିଷ୍ଟିଙ୍କ୍ଟ ଫ୍ରମ୍ ଦ ରିମେନିଂ ଥ୍ରୀ। ଅନିମଲିଖିତ ଭାରତ ଦ୍ୱୀପପୁଞ୍ଜ ନଦୀ ମଧ୍ୟରୁ କେଉଁଟା ଅବଶ୍ୟ ତିନିରୁ ଅଭିନ୍ନ ଦେଇଛି ଆପଣଙ୍କର, ନର୍ମଦା, କାବେରୀ, କ୍ରିଷ୍ଣା, ଗୋଦାବରୀ। ଠିକ୍ ଅଛି, ଚାର ନମ୍ବର କୋଶ୍ଚିନ୍, ଭଲ ଇଜି କୋଶ୍ଚିନ୍ ପଚାରିଛି ଏଇଟା। କାହିଁକି ନର୍ମଦା ନଦୀଟା ପିଲାମାନେ ଆପଣ ଆରବ ସାଗରରେ ପିଲାମାନେ ଆପଣଙ୍କର ମେନ୍ଲି ଆରବ ସାଗର ଆଡ଼କୁ ପିଲାମାନେ ପ୍ରବାହିତ ହୋଇଥାଏ, ମନେ ରଖନ୍ତୁ ନର୍ମଦାଟା ହେଲା, ସମସ୍ତେ ୱେଦ କରିବେ। ଆଉ ସବୁ ପିଲାମାନେ ଆପଣଙ୍କର ମେନ୍ଲି ବେ ଅଫ୍ ବେଙ୍ଗଲ। ନେକ୍ସଟ କୋଶ୍ଚିନ୍ ଦେଇଛି ଆପଣଙ୍କର, ଏ କପୁଲ ବୁରିଆଲ ୱାଜ୍ ଫାଉଣ୍ଡ ଫ୍ରମ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ହରପ୍ପାନ୍ ସାଇଟ୍। ତାକୁ ପିଲାମାନେ କପୁଲ ବୁରିଆଲ ମାନେ କ'ଣ, ଗୋଟେ ପିଲା ମାନେ କପୁଲର ମାନେ ତାଙ୍କର ଯେଉଁ ମାନେ କ'ଣ ବୁରିଆଲ ମାନେ କ'ଣ କହିପାରେ ତାଙ୍କର ପିଲାମାନେ ଯେଉଁ ମାନେ ମାନେ କ'ଣ କ'ଣ ବୋନ୍ସ କହିପାରିବା ମେନ୍ କଥା। ଏହା କେଉଁ ଜାଗାରୁ ମିଳିଥିଲା ଆପଣଙ୍କର, ମହେଞ୍ଜୋଦାଡ଼ୋ, ହଡ଼ପ୍ପା, ଚାହୁଁଦାଡ଼ୋ ଆଉ ଲଥାଲ। ଏହାକୁ ଆମେ କହୁଛୁ ଲଥାଲରେ ମିଳିଥିଲା, ଲଥାଲରେ ମିଳିଥିଲା। ଲଥାଲ ଗୋଟେ ହେଉଛି କ'ଣ, ଗୁଜୁରାଟରେ ଥିଲା, ଗୁଜୁରାଟରେ ଅଛି ଏଇଟା ମଧ୍ୟ ଥିଲା, ଏବେ ତ ନାହିଁ ଆଉ, ଗୁଜୁରାଟରେ ଥିଲା। ଆଉ ଏହାକୁ ପୋର୍ଟ ସିଟି ମଧ୍ୟ କୁହାଯାଇଥିଲା, ପୋର୍ଟ ସିଟି ମଧ୍ୟ କୁହାଯାଉଥିଲା ଲଥାଲ। ଓକେ, ଦ ଇଣ୍ଡିଆନ୍ କାଉନସିଲ୍ ଅଫ୍ 1892 ଆକ୍ଟ ୱାଚ୍ ବେଷ୍ଟ ଅନ୍ ହ୍ୱିଚ୍ ପ୍ଲାନ୍। ପିଲାମାନେ 1892 ଅଧୀନ ଭାରତୀୟ ପରିଷଦ କେଉଁ ଯୋଜନା ଉପରେ ଆଧାରିତ ଥିଲା, କୋଶ୍ଚିନ୍ ପଚାରିଛି। ନର୍ଥ ବ୍ରୁକ୍ ପ୍ଲାନ୍, ଡୁଫେରିନ୍ ପ୍ଲାନ୍, ରିପନ୍ ପ୍ଲାନ୍ ଆଉ ଯଦି ଗ୍ଲାଣ୍ଡଷ୍ଟନ୍ ପ୍ଲାନ୍ କହିପାରିବା। ମୋତେ କହିଲେ ଛଅ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଏଇଟା, ଏହାକୁ ପିଲାମାନେ ଡୁଫେରିନ୍ ପ୍ଲାନ୍ ମଧ୍ୟ କୁହାଯାଉଥିଲା ନା। 1892 ଅଧୀନ ହେଉଛି ଭାରତୀୟ ପରିଷଦର ପିଲାମାନେ ତାକୁ ଡୁଫେରିନ୍ ପ୍ଲାନ୍ ମଧ୍ୟ, ଡୁଫେରିନ୍ ପ୍ଲାନ୍ DUFFERIN ଡିଫରେଣ୍ଟ ପ୍ଲାନ୍ ମଧ୍ୟ କୁହାଯାଉଥିଲା ହେଲା, ସମସ୍ତେ ଏହାକୁ ୟାଦ କରିବେ। ନେକ୍ସଟ କୋଶ୍ଚିନ୍ ଦେଇଛି ଆପଣଙ୍କର, ଇନ୍ ହ୍ୱିଚ୍ ଏରିଆ ଡିଡ୍ ନନ୍ଦନଲାଲ ବୋଷ ବୋଷ ଆନ୍ ଫ୍ରେମ୍। ପିଲାମାନେ ଆପଣଙ୍କର ନନ୍ଦନଲାଲ ବୋଷ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ, ମାନେ ନନ୍ଦନଲାଲ ବୋଷ ଯେଉଁ ଥିଲେ ସେ କେଉଁ କ୍ଷେତ୍ରରେ ମାନେ ଖ୍ୟାତି ଅର୍ଜନ କରିଥିଲେ। ସାତମ କୋଶ୍ଚିନ୍, ପେଣ୍ଟିଂ କ୍ଷେତ୍ରରେ ନା ଫୋକ୍ ଆର୍ଟ ନା ଡ୍ୟାନ୍ସ ନା ପଲିଟିକ୍ସ, ଆମେ କହୁଛୁ ପେଣ୍ଟିଂ କ୍ଷେତ୍ରରେ, ପେଣ୍ଟିଂ PIN ପେଣ୍ଟିଂ କ୍ଷେତ୍ରରେ ସେ ବହୁତ ମାନେ ଖ୍ୟାତି ଅର୍ଜନ କରିଥିଲେ, ଖ୍ୟାତି ଅର୍ଜନ କରିଥିଲେ ଆମେ କହିପାରିବା, ଖ୍ୟାତି ଅର୍ଜନ କରିଥିଲେ। ଠିକ୍ ଅଛି, ସେ ହେଉଛି ପେଣ୍ଟିଂ ସହିତ ପେଣ୍ଟିଂରେ ହେଲା। କୋଶ୍ଚିନ୍ ପଚାରିଛି ଆପଣଙ୍କୁ, ହୁ ଏମଙ୍ଗ ଦ ଫଲୋଇଂ ଇଜ୍ ଦ ଅଥର ଅଫ୍ ଶ୍ରୀଲଙ୍କା ନ୍ୟାସନାଲ୍ ଆନ୍ଥେମ୍। ପିଲାମାନେ ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରୀଲଙ୍କାର ଜାତୀୟ ସଙ୍ଗୀତର ଲେଖକ ଆମେ କହିପାରିବା, ଆନନ୍ଦସ ସାମରକୋନ, ତା'ପରେ କୁମାର ତୁଙ୍ଗା ମୁନିଦାସ, ସିରି ଗୁନସିଂହେ ଆଉ PB ଜୟଶେଖର। ସମସ୍ତେ ମନେ କହିଲା ପରେ ଆନ୍ସର୍ ଲେଖି ତାଙ୍କର ହେଉଛି ଆନନ୍ଦ ସାମରକୋନେ, ଇଏ ହିଁ ଲେଖିଥିଲେ ସେ ତାଙ୍କର ଯେଉଁ ଶ୍ରୀଲଙ୍କାର ଜାତୀୟ ସଙ୍ଗୀତ, କିଏ ଲେଖିଥିଲେ ଆନନ୍ଦ ସାମରକୋନେ। କ୍ଲିୟର, ନେକ୍ସଟ କୋଶ୍ଚିନ୍ ଦେଇଛି ଆପଣ, ହ୍ୱିଚ୍ ଆର୍ ଦ ଫଲୋଇଂ ଗ୍ରୁପ୍ସ ଡଜ୍ ନଟ୍ ଫ୍ଲୋ ନ୍ୟୁଜିଲାଣ୍ଡ, ଓକେ ସରି ନ୍ୟୁଜିଲାଣ୍ଡ କହିଲେ, ନ୍ୟୁଲାଣ୍ଡସ୍ ଲ ଅଫ୍ ଅକ୍ଟେପ୍ସ। କୋଶ୍ଚିନ୍ ଜାଣନ୍ତୁ, ଦେଖି ହ୍ୱିଚ୍ ଆର୍ ଦ ଫଲୋଇଂ ଇଜ୍ ଏନ୍ ଏକ୍ଜାମ୍ପଲ୍ ଅଫ୍ କମ୍ପାଉଣ୍ଡ। ପିଲାମାନେ ମୋତେ କହିଲେ କେଉଁଟା ପିଲାମାନେ ଆପଣଙ୍କର ଗୋଟେ ଜୈବିକର ଉଦାହରଣ କହିପାରିବା, ମାଙ୍ଗାନିଜ୍, ଏୟାର, ଓଜନ ଆଉ ଏମୋନିଆ ଗ୍ୟାସ୍। ଅଭିୟସ୍ଲି ପିଲାମାନେ ଆମେ ସବୁ ଜାଣିଛେ ଆନ୍ସର୍ କ'ଣ ହେବ, ମୋତେ କହିଲେ ହ୍ୱିଚ୍ ଆର୍ ଦ ଫଲୋଇଂ ଇଜ୍ ଏନ୍ ଏକ୍ଜାମ୍ପଲ୍ ଅଫ୍ କମ୍ପାଉଣ୍ଡ। ଭଲ କୋଶ୍ଚିନ୍ ପଚାରିଛି ଆପଣଙ୍କର, ହଁ ୟାର PDF ଆପଣ PDF ମୁଁ ଦେଇଦେବି, ୟାର PDF ଦେଇଦେବି, କିଛି ଚିନ୍ତା କରିବା ଦରକାର ନାହିଁ। ଟେଲିଗ୍ରାମରେ ମଧ୍ୟ ମୁଁ ଆଜି ସାଇନ୍ସର PDF ଦେଇଛି, ସାଇନ୍ସର PDF ମୁଁ ଦେଇଦେଇଛି ଆପଣ ମନେକୁ, ସାଇନ୍ସର PDF ମୁଁ ସବୁ ଦେଇଦେଇଛି, ସେଟ୍ ଓକେରେ ଦେଇଦେଇଛି ଆପଣଙ୍କୁ, ଆଉ ସେମିତି ସେୟାର କରିଦେଲେ ଆପଣମାନେ ପାଇଯିବେ ଆଉ। ଆର PDF ମୁଁ ଦେଇଦେଇଛି ଆଜି, ୟାର PDF ତ ମୁଁ କ୍ଲାସ୍ ସରିଲା ପରେ ଦେବି, କିନ୍ତୁ ସାଇନ୍ସର PDF ଆପଣ ଟେଲିଗ୍ରାମରେ ଦେଇଦେଇଛି, ଚେକ୍ କରିବେ ଯାଇକି ଦେଇଦେଇଛି ସେଟା, ଆପଣ ୟାର PDF ମଧ୍ୟ ପାଇଯିବେ, ଟେଲିଗ୍ରାମରେ ପାଇଯିବେ, ବ୍ୟସ୍ତ ଦରକାର ନାହିଁ। ଆଉ ସମସ୍ତଙ୍କର ମେସେଜ୍ ମୁଁ ଦେଖୁଛି, ସମସ୍ତଙ୍କ ମେସେଜ୍ ଦେଖୁଛି ମୁଁ, ବ୍ୟସ୍ତ ଦରକାର ନାହିଁ, ଆପଣ ଆନ୍ସର୍ ଦିଅନ୍ତୁ, ମୁଁ ସମସ୍ତ ମେସେଜ୍ ଦେଖୁଛି ପିଲାମାନେ। ଆଉ କିଏ କ'ଣ କହୁଛି ମୁଁ ତ କିଛି କହିପାରିବିନି। ହ୍ୱିଚ୍ ରୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ୱାଚ୍ ଏଡେଡ଼୍ ବାଇ 73rd କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ। ଦେଖି ଭାରତୀୟ ସମ୍ବିଧାନର କେଉଁ ସୂଚୀ 73ତମ ସାମ୍ବିଧାନିକ ଶାସନ ଅଧିନିୟମ ଦ୍ୱାରା ଜୟ କରାଯାଇଥିଲା। 13 ନମ୍ବର କୋଶ୍ଚିନ୍ ମୁଁ କରିବା କ'ଣ ଦେଇଛି, 8th Scheduled, 9th Scheduled, 10th Scheduled ଆଉ 11th Scheduled ଦେଇଛି। ଭାରତୀୟ ସମ୍ବିଧାନର କେଉଁ ସୂଚୀ ପିଲାମାନେ 73ତମ ସାମ୍ବିଧାନିକ ସଂଶୋଧନ ଅଧୀନ ମଧ୍ୟରେ ଯୋଗ କରାଯାଇଥିଲା, ଏଇଟା ହେଉଛି 11th Scheduled ଆମେ କହିବା, 11th Scheduled। ଓକେ, ଆମେ କହୁଛୁ 11th Scheduled କହିପାରିବା, ମନେ ରଖନ୍ତୁ 11th Scheduled।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ ବ୍ଲଡ୍ ଇଜ୍ ଏ କନେକ୍ଟିଭ୍ ଟିସ୍ୟୁ ଏମ୍ବେଡେଡ୍ ଇନ୍ ହ୍ୱିଚ୍ ଟାଇପ୍ ଅଫ୍ ଇଣ୍ଟରସେଲୁଲାର ମେଟ୍ରିକ୍ସ। ରକ୍ତ ହେଉଛି ଏକ ସଂଯୋଗକାରୀ ଟିସ୍ୟୁ, କେଉଁ ପ୍ରକାର ଇଣ୍ଟରସେଲୁଲାର ମେଟ୍ରିକ୍ସରେ ସନ୍ନିବେଶିତ ହୋଇଛି? ଜେଲି ଲାଇକ୍ ଫ୍ଲୁଇଡ୍ ହେଉଛି, ପିଲାମାନେ ଡେନ୍ସ ଦେଇଛି, ଆଉ ଦେଇଛି ନଅ ଅପ୍ସନ୍ ଇଜ୍ କରେକ୍ଟ ଦେଇଛି। ଆମେ ଜାଣିଛେ ଏଇଟା ହେଉଛି ଫ୍ଲୁଇଡ୍, ପିଲାମାନେ ବ୍ଲଡ୍ ହେଉଛି ଗୋଟେ ଫ୍ଲୁଇଡ୍ ଟାଇପ୍ର, ପିଲାମାନେ ଆମେ କ୍ୱାଣ୍ଟିଟି ଟିସ୍ୟୁ କହିଥାଉ, ଫ୍ଲୁଇଡ୍ କନେକ୍ଟିଭ୍ ଟିସ୍ୟୁ, PFLUID ଫ୍ଲୁଇଡ୍ କନେକ୍ଟିଭ୍ ଟିସ୍ୟୁ, କନେକ୍ଟିଭ୍ ଟିସ୍ୟୁ ଆମେ କହିଥାଉ ନା, ମନେ ରଖନ୍ତୁ ଫ୍ଲୁଇଡ୍ କନେକ୍ଟିଭ୍ ଟିସ୍ୟୁ କୁହାଯାଇଥାଏ। ଦେଇଛି ଆପଣଙ୍କର ଯେ ସ୍ଲୋ ଗ୍ରୋଇଂ ଲାର୍ଜ କଲର୍ଡ ପେଚେସ୍ ଅନ୍ ଦ ବାର୍କ ଅଫ୍ ଟ୍ରିଜ୍ ଆର୍ ଦ ଏକ୍ଜାମ୍ପଲ୍ ଅଫ୍ ସିମ୍ବୋଏଟିକ୍ ଲାଇଫ୍ ଫର୍ମସ୍ କଲ୍ ଡେକ୍ସ। କ୍ୱେଶ୍ଚନ୍ ଦେଇଛି ପିଲାମାନେ ସ୍ଲୋ ଗ୍ରୋଇଂ ଲାର୍ଜ କଲର୍ଡ ପେଚେସ୍, ଦେଖ ପିଲାମାନେ ଯେଉଁ ଦେଖିଥିବେ ମାନେ ଗଛରେ ଆପଣଙ୍କର ଲାଲ ଲାଲ ପେଚେସ୍ ପଡ଼ିଥାଏ ପିଲାମାନେ, ହେଲା, ଆଉ ଯେ କି ଆପଣଙ୍କର ମାନେ ଗଛର ମାନେ ଲାଇଫ୍ ମାନେ ବତେଇଥାଏ ତାକୁ ଆମେ କ'ଣ କୁହାଯାଇଛି, କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ତାକୁ ପିଲାମାନେ ଲାଇଚେନ୍ସ କୁହାଯାଇପାରିବ, ରିଙ୍ଗସ୍ ମଧ୍ୟ କୁହାଯାଇଥାଏ, ରିଙ୍ଗସ୍ ମଧ୍ୟ କୁହାଯାଇଥାଏ ତାକୁ। ଦେଖ ହ୍ୱେନ୍ ଏନ୍ ଅବଜେକ୍ଟ ଇଜ୍ ଥ୍ରୋନ୍ ଭର୍ଟିକାଲି ଅପୱାର୍ଡ଼ସ୍ ଆଟ୍ ଇଟ୍ ମ୍ୟାକ୍ସିମମ୍ ହାଇଟ୍ ଇଟ୍ସ ଡେକ୍ସ, ଯଦି ପିଲାମାନେ ଆପଣ କ'ଣ ହେବ, ହ୍ୱେନ୍ ଏନ୍ ଅବଜେକ୍ଟ ଇଜ୍ ଥ୍ରୋନ୍ ଭର୍ଟିକାଲି ଅପୱାର୍ଡ଼, ଯଦି ପିଲାମାନେ ଉପରକୁ ଫିଙ୍ଗା ଯିବ ତା'ର ମ୍ୟାକ୍ସିମମ୍ ହାଇଟ୍ କେତେ ଯିବ, ସେ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର। ପଟେନ୍ସିଆଲ ଏନର୍ଜି ଇଜ୍ ଟୁ ଜିରୋ, ମୋମେଣ୍ଟମ୍ ଇଜ୍ ମ୍ୟାକ୍ସିମମ୍, କାଇନେଟିକ୍ ଏନର୍ଜି ଇଜ୍ ଜିରୋ, ଆଉ ଦେଇଛି ଗ୍ରାଭିଟେସନାଲ୍ ଫୋର୍ସ ଇଜ୍ ମ୍ୟାକ୍ସିମମ୍। 22 ନମ୍ବର କ୍ୱେଶ୍ଚନ୍,